ଦେଖନ୍ତୁ, କାଲି ସକାଳୁ କାଲି ରାତିରୁ ପବନ ହେଉଥିଲା, ବର୍ଷା ହେଉନଥିଲା, ତ ଆଜି ପୁରା ପ୍ରବଳ ମାତ୍ରାରେ ପବନ ବର୍ଷା ଦେଖିପାରୁଥିବେ, କେତେ ଜୋରେ ପବନ ହେଉଛି, ଗଛ ଫଛ ସବୁ ହଲିଯାଉଛି। ମୁଁ ଝରକା ପାଖରେ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖାଉଛି। ଆଉ ଆମେ ଏବେ ଆମ୍ବ ପାଣି ଯାଉଥିଲୁ, ତ ବର୍ଷା ଦେଖିକି ପଳେଇ ଆସିଲୁ। ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି, ଆଉ ମୋ ଝିଅଟା ସଜବାଜ ହେଇକି ଖାଲି ବାହାରେ ବୁଲୁଛି। ହାଇ କରିଦିଅ, ବାଏ ବାଏ। ତ ଦେଖୁଛି ଆପଣମାନଙ୍କୁ ପରେ, ଏବେ ରହୁଛି, ବାଏ ବାଏ। ଜୋରେ ଆସିଲା ବର୍ଷା, ଦେଖନ୍ତୁ କେତେ ଜୋରେ ବର୍ଷା ପବନ ଆମର ଲାଗିଗଲା। ଆଉ ଏଇଟାକୁ ଟିକେ ଦେଖନ୍ତୁ, ଛତା ମାରିକି ବୁଲୁଛି, ୟାର ଡର ଭୟ କିଛି ନା। ଯା ଛତାରେ ଗାଁ ନା ଆସେ, ବରଷା ପବନ ଚାଲିଛି। ଆମର ଆଜି ହେଇଛି ଆଳୁ ଭଜା ଆଉ ଶୁଖୁଆ ଭଜା, ଯୋଉଟାକି ଚୁନା ମାଛ ଆମର ହେଇଥିଲା ଆଗରୁ, ଏଇଟା ରଖି ଦିଆହେଇଥିଲା ଫ୍ରିଜ୍ରେ, ତ ଆଜି ଆମେ ଖାଇବୁ। ଆଜି ଯେହେତୁ ଶୁକ୍ରବାର, ତ କେମିତି କଲର୍ ଦେଖାଯାଉ। ଆଜି ଆମର ମାଛ ବି ଛଡ଼ା ହେଇଛି। ଦେଖନ୍ତୁ ଗାଈ ଯେ ଆମର ଆଜି କ'ଣ ରୋଷେଇ ହେଇଛି। ସକାଳୁ ପଖାଳ ଖାଇବା, ଟମାଟୋ, ସରୁ ପିଆଜ, ଆଳୁ ଭଜା ଆଉ ଏଇଟା ଚୁନା ମାଛ। ଆସନ୍ତୁ ଖାଇବା, ଆସନ୍ତୁ ନା, କହ ଖାଲି ଟେକି ହେଉଛନ୍ତି ଖାଇବା ଜିନିଷର। ମୋ ଝିଅ ଖାଇ ସାରିଲା ନା ମାଛ ସହିତ, ମାମା ଖାଇ କରିଦେଲ ଏଡ଼େ ହାଇ। ଆଉ ଏଠି ସୁବା ଖାଉଛନ୍ତି ଭାତ, ଆଉ ଏପଟେ ଆମର ଲକି ମ୍ୟାଡ଼ାମ ବସିକି ଗେପୁଛନ୍ତି ରୁଟି ସାଙ୍ଗରେ। ପୁଣି ଚୁନା ମାଛ, ଆମର ହେଇଛି ମାଛ ଝୋଳ, ଡାଲମା, ଆମ୍ବଡ଼ା ମିଠା ଅଛି କହିଲେ ମୁଁ ଖାଇବି ମାଛ ବୋଲି ଯେ। ହ୍ୟାଲୋ, ମାଛ ଝୋଳ ଖାଇବ।
ଆଉ ତାକୁ ଜଣ ଖାଇବେନି କି।